ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ରୋହି ମାଛ ମଗଜ ତରକାରୀ ବନେଇବା, ମସଲା ମଗଜ ତରକାରୀ। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ଭଲ ଅଛନ୍ତି ନା? ଚାଲନ୍ତୁ, ଏବେ ମାଛଟାକୁ ମସଲାରେ ଗୋଳେଇ ଦେବା। ମାଛ ଫାଷ୍ଟ ଧୋଇକି ରଖିଦେଇଥିଲି। ତାପରେ ହଳଦୀ ଗୁଣ୍ଡ, ଲୁଣ, ଚିପ୍ସ ପାଉଡ଼ର ପକାଇ ଗୋଳେଇ ଦେବା। ସାଙ୍ଗମାନେ, ତାୱାରେ ତେଲ ଅଳ୍ପ ଟିକେ ଦେଇଥିଲେ, କମ୍ ତେଲରେ ପୁଣି ମାଛକୁ ତାୱାରେ ରଖିଦେଲି। ଏବେ କିଛି ସମୟ ପରେ ମାଛକୁ ନଉଟେଇ ଦେବା। ସାଙ୍ଗମାନେ, ଆପଣ ଜାଣିଛନ୍ତି ନା, ଗୋଟେ ଘରଣୀ ହେବାଟା ବହୁତ କଷ୍ଟ। ଆଜିକାଲି ଦୁନିଆରେ ଭଲ ବୋହୂ ହେବା ବି ବହୁତ କଷ୍ଟ। କେତେ ଭଲ କର, ତଥାପି ମଧ୍ୟ କାହାର ମନ ମଧ୍ୟ ପାଉନଥାଏ। ଠିକ୍ କହିଲେ ନା ନାହିଁ ସାଙ୍ଗମାନେ? ମୋତେ କମେଣ୍ଟ ମଧ୍ୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ତାକୁ ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ମାଛ ତ ବହୁତ ଟେଷ୍ଟି। ମୋ ବଡ଼ ପୁଅର ବହୁତ ପ୍ରିୟ। ସେ ମାଛ ଦେଇଦେଲି ତାକୁ, ଭାତ ଦୁଇ ତିନି ଥର ତାର ଚାଲିବ। ସାଙ୍ଗମାନେ, କାହାକୁ କହିଲ ମୁଣ୍ଡ ଖାଇବାକୁ ଭଲ ଲାଗେ? ମୋତେ ତ ମୁଣ୍ଡ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ ସାଙ୍ଗମାନେ, ଇଏ ବି ହେବା ଉପରେ। ଚାଲନ୍ତୁ, ଏବେ ତରକାରୀ ପାଇଁ ସବୁ ଜିନିଷ ଯୋଗାଡ଼ି ରଖିଦେବା। ସାଙ୍ଗମାନେ, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ମୁଁ ଘରେ ଯାହା ବନାଏ ନିତିଦିନିଆ, ସେଇ ଉପରେ ରେସିପି ମଧ୍ୟ ଛାଡ଼ୁଛି। ତାକୁ ଦେଖି ଆପଣ ପ୍ଲିଜ୍ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ମଧ୍ୟ ଜଣାଇବେ। ଟମାଟୋ, ପିଆଜ, ଅଦା, ରସୁଣ, ଚାରୁମଗଜ ଆଗରୁ ବାଟିକି ରଖିଦେଇଥିଲି। ଏବେ ଆମେ ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଲୁଣ ସବୁ ଆଡ଼୍ କରିଦେଲେଣି। ମସଲା କଷି ହେଇସାରିଲା ପରେ ପାଣି ଆଡ଼୍ କରି ମାଛ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମସଲା ପୁରା କଷି ହେଇଗଲାଣି। ଏବେ ପାଣି ଆଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ମାଛ ବି ପୁରା ରେଡ଼ି। ପାଣି ତାତିଲା ପରେ ମାଛ ମୁଁ ପକାଇ ଦେଇଥିଲି। ଆଳୁ ମଧ୍ୟ ଦୁଇଟା ପକାଇଥିଲି। ମାଛ ଆଳୁ ଦେଖନ୍ତୁ, ତାପରେ ହେଲାଣି। ଦେଖନ୍ତୁ ସାଙ୍ଗମାନେ, ମାଛ ହେଇଗଲା। ଚାଲନ୍ତୁ, ଏବେ ରଖିଦେବା।